ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଓଡ଼ିଆ ଗପକୁ ସ୍ୱାଗତ। ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହ ତା ସ୍ତ୍ରୀ ସହିତ ରହୁଥିଲା। କିଛି ଦିନ ପରେ ସିଂହର ସ୍ତ୍ରୀ ସିଂଘୀ ଗର୍ଭବତୀ ହେଲା। ସିଂହର ଗୋଟିଏ ପୁଅ ଜନ୍ମ ହେଲା। ହେଲେ ସିଂଘୀର ଭାଗ୍ୟ ଖରାପ ବୋଲି କିଛି ଦିନ ପରେ ସିଂଘୀ ରୋଗରେ ପଡ଼ିଲା। ଶୁଣୁଛ? ହଁ କୁହ। ମତେ ଯାହା ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚି ପାରିବି ନାହିଁ। ଏଇ କିଛି ଦିନ ଭିତରେ ମରିଯିବି। ନାଇଁ ନାଇଁ, ତମେ ସେମିତି କୁହନି। ମୁଁ ଥାଉ ଥାଉ ତମର କିଛି ହେବାକୁ ଦେବିନି। ତୁମକୁ ବଞ୍ଚେଇବା ପାଇଁ ହେଲେ ନା ମୁଁ 7 ସମୁଦ୍ର ପାରି ହୋଇ ତୁମକୁ ବଞ୍ଚେଇବାକୁ ପଛେଇବି ନାହିଁ। କାହିଁ ଏତେ ଚିନ୍ତା କରୁଛ? ମୋର ଏବେ ଯାହା ଅବସ୍ଥା, ମୁଁ କଣ ଆଉ ବଞ୍ଚିବି? ଓଃ ମାଲୋ, ଓଃ। କଣ ହେଲା? କଣ ହେଲା? କଣ ହେଲା ତମର? ଆରେ ଆରେ କିଏ କୋଉଠି ଅଛ? ବୈଦ୍ୟଙ୍କୁ ଡାକ, ବୈଦ୍ୟଙ୍କୁ ଡାକ। ମାଲୋ, ମରିଗଲି ଲୋ। ଓଃ ଓଃ। ଶୁଣୁଛ? ମୋର ଗୋଟିଏ କଥା ରଖିବ। ହଁ ହଁ ହଁ, କୁହ କୁହ। ଆମ ପୁଅକୁ ଭଲ ଶିକ୍ଷା ଦେବ ଆଉ ସଂସ୍କାର ଦେବ, ଯେମିତି ଜଙ୍ଗଲରେ ସମସ୍ତେ ତାକୁ ଭଲ କହିବେ। କଥା ଦିଅ ମତେ, କଥା ଦିଅ। ମୁଁ କଥା ଦେଉଛି, ଆମ ପୁଅକୁ ଭଲ ଶିକ୍ଷା ଆଉ ସଂସ୍କାର ଶିଖେଇବି। ଆଉ କଣ ହେଲା? କଣ ହେଲା? କଣ ହେଲା ତମର? ଆଉ ଜଙ୍ଗଲରେ ସମସ୍ତେ ତାକୁ ଭଲ ପାଇବେ। ମହାରାଣୀ, ମହାରାଣୀ, ମହାରାଣୀ। ସିଂଘୀ ମରିଗଲା ପରେ ସିଂହ ତାର ପୁଅର ସବୁ ଦାୟିତ୍ୱ ନେଲା। ତାର ଭଲ ଭାବେ ଯତ୍ନ ନେଲା ଆଉ ଜଙ୍ଗଲରେ ସବୁ ଦାୟିତ୍ୱ ସେ ତୁଲେଇଲା। ଜଙ୍ଗଲରେ ସମସ୍ତେ ସ୍ନେହ ଏବଂ ଶ୍ରଦ୍ଧା ସିଂହ ପ୍ରତି ଦିନକୁ ଦିନ ବଢ଼ିବାରେ ଲାଗିଲା। ଏସବୁ ଦେଖି ବିଲୁଆର ଦେହ ସହିପାରିଲା ନାହିଁ। ଦିନେ ସିଂହର ପୁଅ ଜଙ୍ଗଲକୁ ବୁଲିବାକୁ ଆସିଥିଲା। ସେହି ସମୟରେ ବିଲୁଆ ସେହି ବାଟରେ ଯାଉଥିଲା। ବିଲୁଆ ଭାବିଲା, ଯଦି ଏଇ ସୁଯୋଗ ଛାଡ଼ିଦିଏ ଆଉ କେବେ ବି ମିଳିବ ନାହିଁ। ଯାଉଛି ସିଂହର ପୁଅ ମୁଣ୍ଡରେ ସିଂହ ବିଷୟରେ କିଛି କହି ତାଙ୍କ ବାପ ପୁଅଙ୍କ ଭିତରେ ଫାଟ ସୃଷ୍ଟି କରିଦେବେ। ବିଲୁଆ ଏତିକି ଭାବି ସିଂହର ପୁଅ ପାଖକୁ ଗଲା। ଯାଇ ସିଂହ ପୁଅକୁ କହିଲା, ଆରେ ରାଜକୁମାର, ତମେ ଏକା ଏକା ଘଞ୍ଚ ଜଙ୍ଗଲରେ ତମେ କଣ କରୁଛ? ନା ନା, ଏମିତି ବୁଲିବା ପାଇଁ ପଳେଇ ଆସିଥିଲି। ମୋର କହିବାର କିଛି କଥା ନାହିଁ, ତଥାପି ମୁଁ ଗୋଟିଏ କଥା କହୁଛି। କଣ ହେଇଛି କି ବିଲୁଆ ଭାଇ? ମୁଁ କାଲି ରାତିରେ ଦୁଷ୍ଟ ସ୍ୱପ୍ନ ଦେଖିଥିଲି, ସେଥିପାଇଁ ତମ ପାଖକୁ ଯାଉଥିଲି। ଯାଉ ଯାଉ ତମେ ତ ଭେଟ ହେଲ ବାଟରେ। ସେମିତି କିଛି କଥା ନୁହେଁ, ତମକୁ କହିବା ପାଇଁ ମତେ ବହୁତ ଡର ଲାଗୁଛି। ଆରେ ମୁଁ ତମକୁ ତ ମାରି ଦେଉନି, ତମେ କୁହ, ମୁଁ କିଛି କହିବିନି। ଆରେ ମୁଁ ବହୁତ ବଡ଼ ଦୁଷ୍ଟ ସ୍ୱପ୍ନ ଦେଖିଲି ଯେ ମହାରାଜା ତମକୁ ମାରିବା ପାଇଁ ବହୁତ ବଡ଼ ଯୋଜନା କରୁଛନ୍ତି। ଆରେ ଭାଇ, ତମେ ତ ସ୍ୱପ୍ନ ଦେଖିଥିଲ, ସେ ତ ସତରେ ନୁହଁ। ଆଉ ତମେ ଭାଇ ଚିନ୍ତା କରନି, ସେମିତି କିଛି ହେବନି। ଓହୋ, ଆପଣ କିଛି ବୁଝିପାରୁନାହାନ୍ତି କି? ମହାରାଜା ଓ ଜଙ୍ଗଲରେ ସମସ୍ତେ ତମକୁ ମାରିବା ପାଇଁ ଯୋଜନା କରୁଛନ୍ତି। ଆପଣ ବୁଝନ୍ତୁ ଟିକେ। ଯଦି ଆପଣ ମରିଗଲେ ମୁଁ କଣ କରିବି? ଆପଣ ମୋର ବନ୍ଧୁ। ତୁମେ ଭାଇ ଅଧିକ ଚିନ୍ତା କର ନାହିଁ, ବାପା ମୋର କିଛି କ୍ଷତି କରିବେ ନାହିଁ। ତୁମେ ତୁମର କାମରେ ମନ ଦିଅ। ଛାଡ଼, ଆପଣଙ୍କୁ ବୁଝେଇ ପାରି ହେବ ନାହିଁ। ଆପଣଙ୍କୁ ଭଲ କହିଲେ ଭଲ ହେଉଛି। ଯେ ନିଜ ସ୍ତ୍ରୀକୁ ମାରିଦେଲା
ସେ ନିଜ ପୁଅକୁ କେମିତି ରଖିବ ଆଉ କେମିତି ତାର ଯତ୍ନ ନେବ ମୁଁ ଏଟା ଜାଣିଛି। ବିଲୁଆ କଥା ଶୁଣି ସିଂହର ପୁଅ ମନକୁ ବହୁତ କଷ୍ଟ ଲାଗିଲା, ହେଲେ ତାର ବାପାଙ୍କୁ ଏ କଥା ବିଷୟରେ କିଛି କହିଲା ନାହିଁ। ଏଇଭଳି ନିତ ବିଲୁଆ ସବୁଦିନ ସିଂହର ପୁଅ ପାଖକୁ ଗଲା। ତା ମୁଣ୍ଡରେ ସବୁ କଟୁ କଥା ତା ବାପା ନାଁରେ କହିଲା। ଧୀରେ ଧୀରେ ବିଲୁଆର କଥା ସିଂହର ପୁଅ ବିଶ୍ୱାସ କରିବାକୁ ଲାଗିଲା। ସେ ଆଉ ଆଗ ଭଳି ସିଂହ ସାଙ୍ଗରେ ରହିବାକୁ ଲାଗିଲା ନାହିଁ, କିନ୍ତୁ ତାଠାରୁ ଦୂରେଇବାକୁ ଲାଗିଲା। ସିଂହ ବହୁତ ଚିନ୍ତାରେ ପଡ଼ିଲା। ସେ ଭାବିଲା ଯେ ମୋ ପୁଅ ମୋ ଠାରୁ ଦୂରେଇବାକୁ ଲାଗୁଛି ଏବଂ ଆଉ ଆଗ ଭଳି ମୋ ସାଙ୍ଗରେ କଥା ହେବାକୁ ଚାହୁଁନାହିଁ। ଦିନକର କଥା। ଆ ବାବା ଆ ମୋ ପାଖକୁ ଆ। ସକାଳୁ ସକାଳୁ କୁଆଡ଼େ ଚାଲି ଯାଇଥିଲୁ? ତତେ ଏତେ ଖୋଜିଲି କିନ୍ତୁ ତତେ ପାଇଲି ନାହିଁ। ମୁଁ ଯୁଆଡ଼େ ଗଲି ଯାହା କଲି ତମର ଜାଣିବା ଦରକାର ନାହିଁ। ତୋର କ'ଣ ହେଇଛି ବାବା? ତୋର କ'ଣ ହେଇଛି? ତମର କିଛି ଜାଣିବା ଦରକାର ନାହିଁ ଆଉ ତୁମ ସାଙ୍ଗରେ ରହିବାର ନାହିଁ। ଯିଏ ନିଜ ସ୍ତ୍ରୀକୁ ମାରିଦେଲା ସେ ମୋତେ କେମିତି ରଖିବ ମୁଁ ଜାଣିଛି। ମୁଁ ଆଉ ଏ ଜଙ୍ଗଲରେ ରହିବାକୁ ଚାହୁଁନି କି ତୁମ ସାଙ୍ଗରେ ରହିବାକୁ ଚାହୁଁନି। ତମେ ଗୋଟେ ଠକ ଏବଂ ମିଛୁଆ ରାଜା। ପୁଅର କଥା ଶୁଣି ସିଂହ ମନକୁ ଭାରି କଷ୍ଟ ଲାଗିଲା। ସିଂହର ପୁଅ ଜଙ୍ଗଲ ଛାଡ଼ି ବିଲୁଆ ସହିତ ଦୂର ଜଙ୍ଗଲକୁ ଚାଲିଗଲା। କିଛି ବର୍ଷ ପରେ ସିଂହର ପୁଅର ମନ ତାର ବାପା ପାଇଁ ମନେ ପଡ଼ିଲା। ସେ ପୁଣି ଥରେ ସେ ଜଙ୍ଗଲକୁ ତା ବାପାଙ୍କୁ ଦେଖିବା ପାଇଁ ଗଲା। ସେଠି ଯାଇ ପହଞ୍ଚିଲା। କିଛି ସମୟ ପରେ ସେଠାକୁ ହାତୀଟିଏ ଆସିଲା। ସିଂହର ପୁଅ ପଚାରିଲା, ଆରେ ହାତୀ ଭାଇ, ମୋ ବାପାଙ୍କୁ ତମେ ଦେଖିଥିଲେ କି? ଆପଣ ରାଜକୁମାର ଦେବେ ଏ ଜଙ୍ଗଲ ଛାଡ଼ି ଚାଲିଗଲେ। ସେବେଠୁ ମହାରାଜା ମରିଗଲେ। ମୁଁ ଜାଣିନି ମହାରାଜା ଆଉ ଆପଣଙ୍କ ଭିତରେ କ'ଣ ଘଟୁଥିଲା, କିନ୍ତୁ ହଁ, ମହାରାଜା ମରିବା ପୂର୍ବରୁ ଏତିକି କହି ଚାଲି ଯାଇଛନ୍ତି ଯେ ମୋ ପୁଅ ଆସିଲେ କହିଦେବ ସେ ବିଲୁଆ ସହିତ ନ ମିଶିବା ପାଇଁ। ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ସିଂହର ପୁଅ ଅନ୍ୟ ବୁଦ୍ଧିରେ ପଡ଼ି ତାର ବାପାକୁ ହରାଇ ବସିଲା। ତୁମେ ଯେତେ ଭୁଲ କରିଥାଅ ତୁମର ସେହି ନିରୀହ ବାପା ମା ସିନା କ୍ଷମା କରିଦେବେ, କିନ୍ତୁ ସମାଜ କ୍ଷମା କରିବ ନାହିଁ। ମୁଁ କହିବାକୁ ଚାହୁଁଛି ଯେ ତୁମେ ଯାହା କରୁଛ ଭାବି ଚିନ୍ତିକି କର। ଯେମିତି ପର ମୁହୂର୍ତ୍ତରେ ତୁମକୁ ଆଉ ତୁମର ସେହି ନିରୀହ ବାପା ମାଙ୍କୁ ପସ୍ତେଇବାକୁ ପଡ଼ିବ ନାହିଁ। ରହିଲି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।